ନମସ୍କାର ଫ୍ରେଣ୍ଡସ୍, ମୁଁ ଆସିଥିଲି ମୋ ଗଛରେ ପାଣି ଦେବାକୁ। ଯେହେତୁ ଫେବୃଆରୀ ମାସ ଆସିଲାଣି, ତ ଧୀରେ ଧୀରେ ଖରା ବଢ଼ୁଛି, ମାଟି ଜଲ୍ଦି ହିଁ ଶୁଖିଯାଉଛି। ତ ଭାବିଲି ମୋ ରୋଜ୍ କଲେକ୍ସନଟା ଆପଣମାନଙ୍କୁ ଦେଖେଇ ଦିଏ। ଏଇଟା ମୋର ପିଙ୍କ କଲର୍ ରୋଜ୍, ବହୁତ ହି ସୁନ୍ଦର ଗ୍ରୋଥ୍ କରିଛି ଏବଂ ତାର କଢ଼ ବି ହେଇଛି, ଜଲ୍ଦି ହିଁ ଫୁଟିବ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଏହାର ଫ୍ଲାୱାରିଂ ଦେଖେଇବି। ବହୁତ ହି ସୁନ୍ଦର ଦେଖାଯାଏ ଫ୍ଲାୱାରଟା ଯେତେବେଳେ ଫୁଟେ। ବହୁତ ହି ଭଲ କଣ୍ଡିସନରେ ଆଉ ବହୁତ ଭଲରେ ଗ୍ରୋଥ୍ କରିଛି। ଆହୁରି ବି ନ୍ୟୁ ନ୍ୟୁ ସବୁ କଢ଼ ସବୁ ହେଇଛି, ଯେଉଁଟାକି ବହୁତ ହି ଭଲ କଥା ଗୋଟେ ଗଛ ପାଇଁ। ଆପଣମାନେ ଦେଖିପାରୁଥିବେ ଗ୍ରୋଥ୍। ଏଇଟା ମୋର ଡବଲ୍ ଡିଲାଇଟ୍ ରୋଜ୍ ପ୍ଲାଣ୍ଟ ଅଟେ। ଏଇଟା ବି ବହୁତ ହି ସୁନ୍ଦର ଗ୍ରୋଥ୍ କରିଛି, ତାର କଢ଼ ବି ବାହାରିଲାଣି, ବହୁତ ହି ସୁନ୍ଦର ଅଛି, ଦେଖିପାରୁଥିବେ ଗ୍ରୋଥ୍। ଏବଂ ଏହାର ଫୁଲ ବି ବହୁତ ସୁନ୍ଦର ଦେଖାଯାଏ। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ୟାର ଫ୍ଲାୱାରିଂ ଏବଂ ଫୁଲଟା ନିଶ୍ଚୟ ଦେଖେଇବି। ଯେହେତୁ ଏବେ କଢ଼ ଅଛି, ତ ଏବେ ତ କିଛି ଦେଖେଇ ହେବନି ନା। ତାର ଧୀରେ ଧୀରେ ଆହୁରି ନ୍ୟୁ ନ୍ୟୁ ବି ଗ୍ରୋଥ୍ ହେଲାଣି, ବହୁତ ହି ସୁନ୍ଦର। ଏଇଟା ମୋର ରେଡ଼୍ କଲର୍ ଫ୍ଲାୱାର। ଦେଖନ୍ତୁ କେମିତି ପୋକଟା ଖାଇ ଦେଇଛି ମୋ କଢ଼କୁ। ଏତେ ସୁନ୍ଦର ଗ୍ରୋଥ୍ କରୁଥିଲା ମୋ କଢ଼କୁ ପୋକ। ତ ୟାର ତ ମୁଁ ଟ୍ରିଟମେଣ୍ଟ ପରେ କରିବି। ସେଇ ସେମ୍ ଗଛରେ ହିଁ ଏଇଟା ରେଡ଼୍ କଲର୍ ଫ୍ଲାୱାର ଅଟେ। ଆଉ ଗୋଟେ ବି କଢ଼ ହେଇଛି, ସେଇଟା ବି ବହୁତ ଭଲ ଗ୍ରୋଥ୍ କରିଛି। ଯେହେତୁ ମୁଁ ୟାର ପରେ ଟ୍ରିଟମେଣ୍ଟ କରିବି, ତ ଗ୍ରୋଥ୍ ତ ବହୁତ ଭଲ ହିଁ ହେଇଛି। ଏଇଟା ମୋର ମାସେ ପୂର୍ବରୁ ବି ଲଗେଇଥିଲି, ତାର ବି ନ୍ୟୁ ନ୍ୟୁ ବ୍ରାଞ୍ଚେସ୍ ଉଠିଲାଣି। ବହୁତ ହି ୟାର ବି ଫ୍ଲାୱାର ବହୁତ ସୁନ୍ଦର ଦେଖା। ଓଭରଅଲ୍ ମୋ ରୋଜ୍ ପ୍ଲାଣ୍ଟ ଗୁଡ଼ା ସବୁ ବହୁତ ହି ଭଲ ଗ୍ରୋଥ୍ କରିଛି। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।